ଆମର ଦୀର୍ଘ ଦିନ ଚାଲୁ ରହିଛି ଏଇ ଆନ୍ଦୋଳନ କହିବାକୁ ଗଲେ 2017 ମସିହାରୁ ବର୍ତ୍ତମାନ ଆମର ଚାଲୁ ରହିଛି। 2017ରୁ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ଏ ପ୍ରତିଶ୍ରୁତି ନୁହେଁ ବର୍ତ୍ତମାନ ପ୍ରତାରଣରେ ପାଲଟି ଯାଇଛି। ତେଣୁ ତିନି ଦଫା ଦାବି ନେଇ ଆମ ନିଖିଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆନୁକୂଲ୍ୟରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହଯୋଗରେ ବର୍ତ୍ତମାନ ଆମର ଏଇ ଆନ୍ଦୋଳନ ଚାଲୁ ରହିଛି। ଆମ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଉଛି ତିନି ଦଫା ଦାବି। ପ୍ରଥମ ଦାବି ହେଉଛି ଆମର ମୂଳ ଗ୍ରେଡ୍ ପେ 2800, ଦ୍ୱିତୀୟଟା ହେଉଛି ଆମର 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ 6 ମୂଳ ଚାକିରି ଗଣନା, ଆଉ ତୃତୀୟ ନମ୍ବରଟା ହେଉଛି ଆମର ଓଲ୍ଡ ପେନ୍ସନ୍ ସିଷ୍ଟମ୍। ଯଦି ଏଇ ତିନୋଟି ଦାବି ଆମର ପୂରଣ ନ ହୁଏ ତାହେଲେ ଏଇ ଯେଉଁ ଆନ୍ଦୋଳନ ଆମ ଚାଲୁ ରହିଛି ପୁଣି ଆହୁରି ଜୋରଦାର ଆନ୍ଦୋଳନ ଚାଲୁ ରହିବ। ଦରକାର ପଡ଼ିଲେ ପ୍ରତ୍ୟେକ ସ୍କୁଲ ଏବେ ଆମେ ତାଲା ବନ୍ଦ କରିବା ପାଇଁ ଆମେ ସଂଘ ତରଫରୁ ଚେଷ୍ଟା ଜାରି ରହିବ।